କେବଳ ବାପ ଘରେ ନୁହେଁ, ମନେ ପକାଇବା ଭଳି ଅନେକ ସ୍ମୃତି ମୁଁ ମୋ ଶାଶୁଘରେ ମଧ୍ୟ ସାଉଁଟିଛି। ଘର ଚାରିପାଖରେ ଥିବା ସବୁଜ ବନାନୀ ସେ ମଧ୍ୟରେ ଶ୍ରେଷ୍ଠ। ଯଥା ସମୟରେ ପ୍ରସ୍ତୁତ ହୋଇ ଆମେ ବାହାରିଥିଲୁ ରେଳ ଷ୍ଟେସନ ଅଭିମୁଖେ। ଆସବାବପତ୍ର ଅନେକ ଥିଲା ଏବଂ ଯାତ୍ରୀ ମୁଁ ଏକା। ତେଣୁ ମୋତେ ଛାଡ଼ିବା ପାଇଁ ନିଜର ଅଶ୍ରୁଭିଜା ଚକ୍ଷୁ ସହ ସେଠାରେ ଉପସ୍ଥିତ ଥିଲେ ମୋର ଜୀବନ୍ତ ଭଗବାନମାନେ। ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ଏବଂ ବାପାଙ୍କଠାରୁ ଶେଷ ସମୟର କିଛି ଖାଦ୍ୟ ପାଉଣା ପାଇ ମୁଁ ଟ୍ରେନରେ ଚଢ଼ିଲି। ଭାବବିହ୍ୱଳପୂର୍ଣ୍ଣ ବିଦାୟ ମଧ୍ୟ ନେଲି। ଅନେକ ଏକାନ୍ତକୁ ଭାରି ଭଲ ପାଆନ୍ତି, ମାତ୍ର ମୁଁ ନୁହେଁ। ଚତୁଃପାର୍ଶ୍ୱରେ ଗହଳି ଚହଳି ମୋର ଟିକେ ଅଧିକ ପସନ୍ଦ। କିନ୍ତୁ ହଁ, ବେଳେବେଳେ ଏକା ଥିବା ସମୟରେ ନିଜର ନିଜ ସହ ହେଉଥିବା ପ୍ରଶ୍ନ ଉତ୍ତରରୁ ଢେର କିଛି ଶିଖିବାକୁ ମିଳେ। ନିଜକୁ ଆଉ ଟିକେ ପାଖରୁ ଜାଣିବାର ସୁଯୋଗ ମଧ୍ୟ ମିଳେ। ଏଥର ତାର ଲାଭ ମୁଁ ନିଶ୍ଚିନ୍ତ ଉଠେଇଛି। ଭଲମନ୍ଦ ଖାଦ୍ୟ ପାନୀୟ ଏବଂ ତା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଦୀର୍ଘ 36 ଘଣ୍ଟାର ଯାତ୍ରା ପରେ ଏବେ ମୁଁ ସ୍ୱପ୍ନର ସହର ମୁମ୍ବାଇରେ ପହଞ୍ଚିଛି।